ଶ୍ରୀମଦ୍ଭାଗବତ ଗୋପଲୀଳା ନବମ ଅଧ୍ୟାୟ। ଶୁକ ଉବାଚ। ଶୁଣ ଅଭିମନ୍ୟୁ କୁମର କହନ୍ତି ଶୁକ ମୁନିବର। ଗର୍ଗବଂଶରେ ମୁନି ଜାତ ଯାଦବ ବଂଶ ପୁରୋହିତ। ଧାର୍ମିକ ପଣେ ସମ ନାହିଁ ଆଣିଲା ବସୁଦେବ ରାଇ। ବସାଇ ପୂଜିଲା ପୟର ଏକାନ୍ତେ ବୋଲଇ ଉତ୍ତର। ଭୋମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର। କଂସର ଡରେ ମୁହିଁ ନେଇ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକାନନ୍ଦ ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଗର୍ଗମୁନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଥୋକାଏ ଓଇଲେ ପାଛଟି। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲା ନେଇ। ଚରଣ ପୂଜି ଷଢ଼ ଅର୍ଗେ ବିନୟ ହୋଇ ସାଧୁ ଗାର୍ଗେ। ଆନନ୍ଦ କରାଇଣ ମନ ବୋଲଇ ମଧୁର ବଚନ। ଭମୁନି ହୋଇଲି ନିର୍ମଳ ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ ଥିଲା ମୋର ତେଣୁ ପୂଜିଲି ତୋ ପୟର। ଭିତର ପୁରେ ମୁନି ନେଇ କହଇ ଏକାନ୍ତେ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏ ତନୟ ପୁଣି ହୋଇଛି ମୋର ପୁଅ। ନାମକରଣ ଆଜ କର ପ୍ରସନ୍ନ ହୋଇ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁକତେ ସଂସାର କର ବେନି ସୁତେ। ତୋତହୁ ନ ଜାଣିବେ କେହି ଏମନ୍ତ ମନ୍ଦିରେ ବସାଇ। ମୁନି ବୋଲନ୍ତି ନନ୍ଦ ଚାହିଁ ଏ କଥା ମୋତେ ନ ଯୋଗାଇ। ମୁଁ ଯଦୁବଂଶେ ପୁରୋହିତ ଏ କଥା ସଂସାରେ ବିଦିତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ତାହା ଭଲେ। ବସୁଦେବର ପୁତ୍ର ଏଇ ପୂର୍ବ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇଲା କୁମର। କେ ଅବା ଆସି ଅଛି ଥୋଇ ପୁରୋହିତ ଯେ ଗଲେ ତହିଁ। ଏମନ୍ତ ବିଚାରି ଅସୁର ଘେନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ ଏ କଥା ଅନର୍ଥର ମୂଳ। ଶୁଣି ବୋଲନ୍ତି ନନ୍ଦରାୟ ଭମୁନି ନ କର ତୁ ଭୟ। ତୋତହୁ ନ ଜାଣିବେ ଆନ ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ ଆଣିଲା ହୋମର ବିଧାନ। ଦ୍ୱିଜ ବେଭାରେ ଶୁଚିମନ୍ତ ସଂସ୍କାର କଲେ ବେନି ସୁତ। ଗର୍ଗ ଅଇଲେ ଯହିଁ ପାଇ ଦେଖିଲେ ନନ୍ଦ ପୁତ୍ର ଦୁଇ। ନୟନେ ଦେଖି ନିସ୍ତରିଲେ ବେଦ ବଚନେ ସ୍ତୁତି କଲେ। ବିଚାରି ହୃଦେ ପରିମାଣି ଜ୍ଞାନ ଦର୍ଶନେ ମୁନିମଣି। ସଭୟ କରି ହୃଦଗତେ ଗୋବିନ୍ଦ ଭାବ ଅନୁମତେ। ଭୋ ବ୍ରହ୍ମ ପୁରୁଷ ଶରୀର ମର୍ତ୍ତେ ହୋଇଲ ଅବତାର। ଅବନିଭାରା ନାଶ ଅର୍ଥେ ଅଂଶେଣ ହୋଇଲ ସମ୍ଭୂତେ। ନାସିବ ଦୁଷ୍ଟ ମହାମଲେ ଯେତେ ଅଛନ୍ତି ଶୟଳେ। ଏ ମୋର ନୟନ ଆନନ୍ଦ କେବଳ ତପ କଲାନନ୍ଦ। ଗୋରୁ ଗୋପାଳ ଗୋପସୁତ ନଦୀ କାନନ ପର୍ବତ। ଗିରି କୁସୁମ ବନ ଯେତେ ଦ୍ୱାଦଶ ବିପିନ ସହିତେ।
ଏହାଙ୍କ ଭାଗ୍ୟ କେହୁ କେହୁ ମାୟା ମନୁଷ୍ୟ ମହାବାଉ ଭୋନାଥ କମଳ ନୟନ ଅଜନ୍ମା ହେଲ ତୁମ୍ଭେ ଜନ୍ମ ମୁଁ କୀଟ କୋଟି କେ ଅନ୍ତର କିଶବା ନାମ ଦେବୀ ତୋର ଅନନ୍ତ ଅବତାର ନାମ ଅଂଶେ ହୋଇଲ ଗୁଣଧାମ ଏମନ୍ତ ଯେତେ ଗୁଣ କର୍ମେ ସମସ୍ତ କହିଲେ ବଚନେ ମନେ ବିଚାରି ହୃଦୟ ସ୍ତୁତି କଲେ ସେ ଗାର୍ଗ୍ୟ ମହାଜତି ଆତ୍ମାର ଗୁଣ କର୍ମ ଅର୍ଥେ କହନ୍ତି ନନ୍ଦର ଅଗ୍ରତେ ଶୁଣ ହେ ବ୍ରଜ ମହିପତି ଯେ ତୋର ପୁତ୍ର ନାମ ଗୌତି ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଚିବ ସୁରନର ଏହାର ନାମ ରାମ ହେଉ ଦେଖ ଆଜାନ ବେନି ବାହୁ ବଳ ଅଧିକୁ ବଳ ନାମ ବେନି ସଂଯୋଗେ ବଳ ରାମ ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷିଥିଲେ ଗର୍ଭେ ତେଣୁ ଯେ ନାମ ସଂକର୍ଷଣ ଦେଖ ସ୍ୱରୂପ ବିଚକ୍ଷଣ ଏ ଯେ ତୋହର ନିଜ ସୁତ ଏହାର ଗୁଣ ଅପ୍ରମିତ ଏ ଯେତେ ଜନ୍ମ ମହି ତଳେ ମୁହିଁ ଜାଣଇ ଯୋଗ ବଳେ ଯୁଗ ଯୁଗ କେ ଆନବର୍ଣ୍ଣ ଆବର ଯେତେ ଗୁଣ କର୍ମ ଏହାକୁ ନ ଜାଣନ୍ତି କେହି ମୁଁ ଏହା ଅଳପ ଜାଣଇ ନାମ ଏହାର ଅଛି ଯେତେ କହିବି ଏକେ ଏକେ କେତେ ଶ୍ଵେତ ଶୋଣିତ ପିତ ଶ୍ୟାମ ଯୁଗକୁ ଯୁଗ ଅନୁମାନ ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ ପୂର୍ବେ ଏ ବସୁଦେବ ଘରେ ଜନ୍ମିଲେ ଦେବ କି ଉଦରେ ପିତା ଏହାର ବସୁଦେବ ତେଣୁ ତା ନାମ ବାସୁଦେବ ଯେତେକ ନାମଟି ଏହାର ଅଳପ ଜାଣେ ଦେବବର ଏହାର ନାମ ଆଶ୍ରେ କରି ହେଲେ ତରିବେ ଭବବାରୀ ପ୍ରଥମ ଯୁଗେ ଏହା ଗୁଣ ହେ ନନ୍ଦ ସାବଧାନେ ଶୁଣ ବେଣ ରାଜାର ଅନ୍ତକାଳେ ଭୂମି କମ୍ପିଲା ଟଳମଳେ ଏହାର ବଳ ଆଶ୍ରେ କରି ସୁଖେ ବଞ୍ଚିଲେ ନର ନାରୀ ଏହାର ନାମେ ଯାର ଭାବ ସେ ପ୍ରାଣୀ ସଂସାରୁ ତରିବ ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷ ବିଷ୍ଣୁର ସମାନ ଏଣେ ବିଶ୍ୱାସ ନନ୍ଦ କର ତରିବୁ ଭବ ମହାଘର ଏମନ୍ତ କହି ନନ୍ଦ ଆଗେ ମଥୁରା ଗଲେ ମୁନି ବେଗେ ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣଙ୍କୁ ଘେନିଲା ରୋହିଣୀ ଯଶୋଦା ରାମ ଘେନି କୋଳେ ସ୍ତନ୍ୟ ପିଆନ୍ତି ସୁଖ ଭଳେ କେତେ ହିଁ ଦିନ ତହିଁ ଗଲା ଶୁଣଃ ଶ୍ରୀକୃଷ୍ଣର ଲୀଳା ଦିନେକ ରାମ ଶ୍ରୀଧର ମନ୍ଦିରୁ ହୋଇଲେ ବାହାର ଚାଲନ୍ତି ଆଗେ ଗୁଳ ଗୁଞ୍ଛା କ୍ଷଣ କ୍ଷଣକେ ପଛ ଘୁଞ୍ଚା ଚରଣେ ନୂପୁର ବାଜେଣୀ କରେ କଙ୍କଣ କଣ୍ଠେ ମଣି ଚାଲନ୍ତି ଗୋପୀଙ୍କ ଅଗଣା କର୍ଦ୍ଦମେ ପଡ଼ି ହନ୍ତି ବଣା ପୁଣି ଚାଲନ୍ତେ ପୁଣି ବାଜେ ପଛକୁ ଚାହିଁ ଦେବରାଜେ ଚରଣେ ରୁଣୁ ଝୁଣୁ ନାଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ ଦେଖି ଧାମନ୍ତି ବେନି ମାଏ ରାମକୃଷ୍ଣଙ୍କ ପଙ୍କ ଖାଇ କାଖେ ବସାଇ ଘରେ ଆଣି ଧୁଅନ୍ତି ଘେନି ବାସ ପାଣି ଝିନ ବସନେ ପୋଛି ଦେହ କ୍ଷଣ କ୍ଷଣକେ ମାୟା ମୋହ ବେନି ମାତାଏ କୋଳେ ଧରି ସ୍ତନ୍ୟ ପିଆନ୍ତି ପେଟ ଭରି ପାଟିକେ ଦୁଇ ଦୁଇ ଦନ୍ତ ଦେଖିଣ ଯଶ ଦାଉ ସତ ରୋହିଣୀ ଦେଖିଣ ସାନନ୍ଦ ପୁତ୍ରଙ୍କୁ କୋଳ କଲାନନ୍ଦ ଦିନକୁ ଦିନ ବଳିୟାର ବଢ଼ନ୍ତି ରାମ ଦାମୋଦର ଗୋପାଳ ବାଳକଙ୍କ ବେଳେ ଗୋପୀଏ ଧରୁ ଥାନ୍ତି କଳେ ଦେଖନ୍ତି ଗୃହ ଦାଣ୍ଡ ଭାଗେ ବାସୁରୀ ମାନଙ୍କର ସଙ୍ଗେ ଉଠନ୍ତି ବସ୍ୟାଙ୍କ ଉପର ଧୂଳି ଧୂସର କଳେବର
ବସାଏ ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି, ପୁଣି ପଳାନ୍ତେ କର ଛାଡ଼ି, ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇ ଧୀର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ, କୃଷ୍ଣଙ୍କୁ ଚାହାନ୍ତି ନିରପି। ଧୂଳି ଝାଡ଼ନ୍ତି ବସ୍ତ୍ର ଘେନି, କୋଳ କରନ୍ତି ପୁତ୍ର ବେନି। ଘରେ ସୁଆଉଁ ବସ୍ତ୍ର ପାଡ଼ି, ଲୋଟି ହୁଅନ୍ତି ଗଡ଼ା ଗଡ଼ି। କ୍ଷଣକେ ହୁଅନ୍ତି ବାହାର, କ୍ଷଣ କ୍ଷଣକେ ଆଗୁସାର। ଗୋପୀ ଧରନ୍ତି ଯାଇ କୋଳେ, ଚୁମ୍ବନ ଦିଅନ୍ତି କୁତୁହଳେ। ନନ୍ଦର ଘରେ ଦିଅନ୍ତି ନେଇ, କହନ୍ତି ଯଶୋଦାଙ୍କୁ ଚାହିଁ। ଏ ତୋର କେବଳ ବିଚାର, ପୁତ୍ର ନ ତଉଁ କିମ୍ପା ଘର। ଏ ବାଳକେ ନ ସମ୍ଭାଳୁ, ବିପଦ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା କୃଷ୍ଣ ଘେନି, ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ଅପ୍ରମିତେ, ଘରେ ନ ରହନ୍ତି ବାଳୁତେ। ଗଶୃଙ୍ଗ ଧରିଣ ନାଚନ୍ତି, ଅଗ୍ନିର ନିକଟେ ବୁଲନ୍ତି। ଡେରିଲା ଖଣ୍ଡାକୁ ଚାଳନ୍ତି, ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି। ପଡ଼ି ଲୋଟନ୍ତି ଜଳ କୁଣ୍ଡେ, ହସ୍ତ ଭରନ୍ତି ସର୍ପ ତୁଣ୍ଡେ। କଣ୍ଟା ଉପରେ ଗଡ଼ି ଯାନ୍ତି, ମାର୍ଜାରୀ ପୁଅକୁ ଧରନ୍ତି। ଖେଳନ୍ତି ଅତି ବଳିୟାର, ଗୋକୁଳେ ରାମ ଦାମୋଦର। ନିତ୍ୟ ପୁତ୍ରକୁ ଧରି ଆଣି, ପିଟନ୍ତି ଯଶୋଦାର ହିଣୀ। ବେପାର ନ ପାରନ୍ତି କରି, ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେ ନ ରହନ୍ତି ଘରେ, ବୁଲନ୍ତି ଗୋପୀଙ୍କ ମନ୍ଦିରେ। ତୁଲ୍ୟ ବୟସ ଗୋପ ବାଳେ, ଖେଳନ୍ତି ରାମ କୃଷ୍ଣ ତୂଳେ। ଭାଙ୍ଗନ୍ତି କାହା ଦଧି ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି। କନ୍ଦାନ୍ତି ଦୋଳିର କୁମର, ପାଣି ଢାଳନ୍ତି କାଉ ପର। ସହି ନ ପାରି ଗୋପବାଳୀ, ନନ୍ଦର ଘରେ ଥୋକେ ମିଳି। ଗୋପୀ କହନ୍ତି ଆଗ ବଢ଼ି, ଯଶୋଦା ପାଦ ତଳେ ପଡ଼ି। ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। କହିବୁ ଆଉ ଗୁଣ କେତେ, ଶୁଣ ଗୋ କର୍ମ କଲା ଯେତେ। ଜୀବିକା ବୁଢ଼ିଲା ଆମ୍ଭର, ବଚ୍ଚା ମେଲାନ୍ତି ତୋ କୁମର। ଘରେ ନଥାଉ ଯେତେବେଳେ, ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲେପୁଥାଇ। ବସ୍ତ୍ର ଚିରଇ ଘରେ ପଶି, ବୋଇଲେ ବେଗେ ଯାଏ ରୁଷି। ଭାଣ୍ଡ ଭାଙ୍ଗଇ ଲୁଚି ଲୁଚି, କଥାକେ ଯାଉ ଥାଏ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ, କାହାର ଭାଣ୍ଡରେ ମୁତଇ। ସର ନ ପାଏ ଯାର ଘରେ, ହାଣ୍ଡି ଭାଙ୍ଗଇ କୋପ ଭରେ। କିଛି ନ ପାଏ ଯାର ଘର, ଉଠଇ ଦୋଳିର ଉପର। ଶୋଇଲା ପୁଅକୁ କନ୍ଦାଏ, ଗୋଡ଼ାଇ ଗଲେ ଗାଳି ଦିଏ। ଏକଇ ଗୋପୀ ରୋଷ ଭରେ, କହଇ ଯଶୋଦା ଆଗରେ। ଯମୁନା ଯିବା ବେଳେ ମୋର, ଘରେ ପଶିଲା ତୋ କୁମର। କବାଟ ଫେଡ଼ିଣ ମୋହର, ଘରେ ପଶଇ ଯେହ୍ନେ ଚୋର। ତା ଦେଖି ବାହୁଡ଼ିଲି ମୁହିଁ, ଜଳା କବାଟି ବାଟେ ଚାହିଁ। ଶିକାରେ ଅଛି ମୋର ସର, ଗମ୍ଭୀରି ବଡ଼ଇ ଅନ୍ଧାର। କିଛି ନ ପାଇ ମୋର ଘର, ପଶିଲା ଗମ୍ଭୀରି ଭିତର। କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ସୂର୍ଯ୍ୟ ଜିଣି ଦେହ। ଘୋର ଅନ୍ଧାର ଗଲା କେଣେ, ପୁଣି ଚାହିଁଲା ଏଣେ ତେଣେ। ଦେଖିଲା ଶିକା ଅଛି ଉଚ୍ଚେ, ହସ୍ତ ନ ପାଇଲା ସୁସଞ୍ଚେ। ରୋଳ ଆଣିଲା ଧାତିକାରେ, ଉଠିଲା ତଥିର ଉପରେ। ସବୁ ଖାଇଲା ଦୁଧ ସର,
ତୁଣ୍ଡୁ ମନଇଲା ଉତ୍ତର ପୁଣି ଗୋପିଏ ହୋଇ ଆଗେ କୋପେ କହଇ ବେଗେ ବେଗେ ଭମାତ ଗଲି ନୀର ଆଣି ତ ସୁତ ଖାଇ ଲାଲ ବଣି ଆସି ହୋଇଲି ବେଗେ ଘର ବସିଛି ପିଣ୍ଡାର ଉପର ବୋଇଲା ଗଲୁ ଏତେବେଳ ତ ଘରେ ପଶିଥିଲା ଚୋର ମୁଁ ଏବେ ବସି ଅଛି ଯୋଗୀ ଖାଇବି ଆନ ଘରେ ମାଗି ଘରେ ପଶିଲି ଘରେ ମୁହିଁ ଦେଖିଲି ଗଲାଣି ପଳାଇ ପୁଣି ଗୋପିଏ ଆଗ ସରି ବୋଲଇ ଶୁଣ ନନ୍ଦ ନାରୀ ଦିନେ କେ ମୋର ଘରେ ଗଲା କର ଅଞ୍ଜଳି ପ୍ରସାରିଲା ଭଇଲା ଫୁଟିଲି ମୁଁ ପଥେ ଲବଣୀ ଦିଅ ମୋର ହସ୍ତେ ହସ୍ତ ପୁରାଇ ଦିଅ ସର ତ ଘରେ ନ ପଶିବ ଚୋର ଶୁଣି ସାନନ୍ଦ ମନେ ମୁହିଁ ସର ଲୁଚାଏ ଦେଲି ନେଇ ହସ୍ତ ନ ପୁରଇ ତାହାର ବୋଲଇ ଆଣ ଧାତିକାର ପୁଣି ଥୋକାଏ ଦେଲି ନେଇ ଦେଖିଲି ହସ୍ତ ନ ପୁରଇ ଯେତେ କଥିଲା ଘରେ ମୋର ଦୁଧ ଲବଣୀ ଘୃତ ସର ସବୁ ଢାଳିଲି ବେଗେ ନେଇ ଦେଖିଲି ହସ୍ତ ନ ପୁରଇ ପାଖ ପଡ଼ିଶା ଯେତେ ଘର ସବୁ ଆଣିଲି ଘୃତ ସର କେବେ ହିଁ କର ନ ପୁରିଲା ପୁଣି ହିଁ ଆଣ ଲୋବଇଲା ଦେଖି ମୁଁ ହୋଇଲି ଚକିତ ଏକାଗ୍ରାସକେ ଗର୍ଭଗତ ହସ୍ତ ବୋଲିଲା ମୋର ମୁଁ ପଳାଇ ଗଲା ଦାଣ୍ଡେ ଦାଣ୍ଡେ ଗୋପୀଙ୍କ ଭାଷା ଶୁଣି ଶୁଣି କୋପେ ବୋଲଇ ନନ୍ଦରାଣୀ କୃଷ୍ଣର ଧରିଛନ୍ତି କର ଭଏ କମ୍ପନ୍ତି ଚକ୍ରଧର ଯଶୋଦା ବୋଲଇଲ ଶୁଣ ଜାଣିଲି ପୁତ୍ର ଦୁଷ୍ଟପଣ ତୁମ୍ଭର ଜାଣିଲି ସଦଏ ଦେଲଟି ଲବଣୀ ଟିକାଏ ଏତେ କେ ବୁଡ଼ିଲା ତ ଘର ଭଣ୍ଡଲ ମହର ଆଗର ବାଳୁତ ପୁଅ ହସ୍ତ କାହିଁ ସତେ ନଉତି ନ ପୁରଇ ଏତେ ଅନୀତି କଥା କୁହ ଜାଣ ତ ଦୁଷ୍ଟ ମୋର ପୁଅ ଏଛାର ତୁମ୍ଭର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ ଗୋପୀ କରିବେ ତାଙ୍କୁ କିସ ଏମନ୍ତ ପ୍ରଭୁ ହୃଷିକେଶ ମୋହନ କରି ହସ ହସ ଗୋପୀ ହୋଇଲେ ସର୍ବେ ଭସ ତକ୍ଷଣେ ସ୍ନେହ ଭର ହୋଇ ଗୋପୀଏ ଏକୁ ଆରେ ଚାହିଁ କୃଷ୍ଣର ମୁଖେ ଚୁମ୍ବ ଦେଇ ଯେ ଯାହା ଘରକୁ ସେ ଯାଇ ଶୁଣ ପରୀକ୍ଷ ମହିପାଳ ବାଳକ ଲୀଳା ନନ୍ଦ ବାଳ ଦିନକେ ରାମ ବନମାଳି ବାଳକ ମେଳେ ଗଲେ ଖେଳି ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁଟି ତୁଣ୍ଡେ ଭରିଲେ କୃଷ୍ଣ ମାଟି ରାମ ଦେଖିଣ ଗଲେ ଖରେ କହିଲେ ଯଶୋଦା ଛାମୁରେ ଶୁଣ ଜନନୀ ମୋ ଉତ୍ତର ମାଟି ଭକିଲା ତୋକୁ ମୋର ଯାଇ ମୁଁ ଧଇଲି ତା ହସ୍ତ ମାରଇ ବୋଲି ଭୟ ଚିତ୍ତ ବେଗେ ସେ ଛଡ଼ାଇଲା ହସ୍ତ ମୋ ଅଙ୍ଗେ ଆଇଲା ବହୁତ ବେଗେ ସେ ଛଡ଼ାଇଲା ହସ୍ତ ମୋ ଅଙ୍ଗେ ମାଇଲା ବହୁତ ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣ କର ଦୁଇ କୋପ ନୟନେ ଗୋପୀ ଚାହେଁ ଭଏ କମ୍ପନ୍ତି ଦେବରାଏ ଯଶୋଦା କପେ ପର ଜ୍ୱଳି ଛାଟ ଉଞ୍ଚାଇ ଦେଲେ ଗାଳେ ସରଲ ବଣି ତୁ ପକାଉ କାହାର ବୋଲେ ମାଟି ଖାଉ ଆଜ ମାରିବି ତୋତେ ଘରେ କହିବି ପିତାଙ୍କ ଛାମୁରେ ପୋଏ କହିଲେ ଶୁଣ ମାଏ ଭକିଲେ ମୃତ୍ତିକା ମୁଠାଏ ଶୁଣି ଯଶୋଦା କୋପ କରି ଛାଟ ଉଞ୍ଚାଇ ଦେଲେ ଗାଳି ଅଞ୍ଚଳେ ବାନ୍ଧିବେନି ହସ୍ତ ଭଏ କମ୍ପନ୍ତି ଗୋପୀନାଥ ଛାଟ ଉଞ୍ଚାନ୍ତେ ନନ୍ଦ ନାରୀ କାନ୍ଦି କହନ୍ତି ନରହରି
ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭୁଞ୍ଜଇ ଚୋରାଇ। ସେ ଘେନି କହୁଚନ୍ତି ଖଚ ତୁଣ୍ଡ ମ ଦେଖ ତୁ ପ୍ରତ୍ୟକ୍ଷ। ବଳଦେବ ହିଁ ମୋତେ ହିଂସି ତୋ ଆଗେ କହିଲେ ସେ ଆସି। ମୋ ତୁଣ୍ଡେ ଥିଲେ ସିନା ମାଟି ତେବେ ହେ ମୋତେ ଛାଟେ ପିଟି। ହସ୍ତରୁ ବେଗେ ଛାଟ ପକା ମାଏ ବଇଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ ଶପଥ ମହି ନବଖଣ୍ଡ। ସ୍ଥଳ ସାଗର ମହିଧର ଶଶୀ ନକ୍ଷତ୍ର ଦିବାକର। ଦିଶ ଆକାଶ ଅନ୍ତରାଳ ଗ୍ରହ ପବନ ମେଘମାଳ। ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ। ନଗ୍ର ପାଟଣା ପୁର ଗ୍ରାମ ନଦୀ ପର୍ବତ ଘୋର ବନ। ମଥୁରାପୁର ଆଦି କରି ଗୋପନଗର ନର ନାରୀ। ବାଳକ ମେଳେ ନନ୍ଦଦ୍ୱାରେ କୃଷ୍ଣଙ୍କୁ ଘେନିଛନ୍ତି କରେ। ରୋହିଣୀ ଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁରମୁନି। ଦେଖି ଚକିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ ଭାଳଇ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା। କିଅ ବା ହୋଇ ଲୋଇ ବାଇ ଜ୍ଞାନ ହାରିଲି ଗର୍ଭ ଚାହିଁ। ଏ ବଡ଼ ପଡ଼ିଲା ସଂଶୟ ଏବେ କି ବୁଦ୍ଧି ମୋର ମୋହ। ଜଗତ ଦେଖିଲି ତ ଗର୍ଭେ ଏହା ବୁଝିବି କେଉଁ ଭାବେ। ପୁତ୍ର କାହିଁ ଏଡ଼େ ଗର୍ଭ ଏ କି ଅନାଦି ପଦ୍ମନାଭ। ସିଦ୍ଧ ପୁରୁଷ ଅବାଜାତ ଏହାକୁ ବୋଲଇ ମୋ ସୁତ। କିବା ଡାକିଣୀ ମାୟା କଲା ଗର୍ଭେ ତ ଏମନ୍ତ ଦିଶିଲା। ନ ପୁଣ ପଡ଼ଇ ପ୍ରମାଦ ଶୋକେ ଯଶୋଦା ଗଦ ଗଦ। ଏ ତ ନୁହଁଇ ଭଲ ଚିହ୍ନ ମୋହର ମନ ଛନ ଛନ। ଏମନ୍ତ ଭାଳି ନନ୍ଦରାଣୀ ମନ ବଚନ ଚିତ୍ତେ ଗୁଣି। ନ ଜାଣି ବାଇ ପ୍ରାୟ ହୋଇ ଭାଳଇ ଦଶ ଦିଗ ଚାହିଁ। ପୁଣ କ୍ଷଣକେ ଅନୁମାନି ଚିତ୍ତେ ଚିନ୍ତଇ ଭୟ ଘେନି। ଯାହାର ମାୟା ଘୋର ଭ୍ରମେ ଜୀବ ଭ୍ରମଇ ପଥ ଶ୍ରମେ। ମୁଇ ମୋହର ଏ ସଂସାର ପତିତ ନୟ ବନ୍ଧୁ ମୋର। ସ୍ୱାମୀର ପତ୍ନୀ ମୁହିଁ ସରି ସର୍ବ ସମ୍ପଦ ମୁଁ ଆବରି। ଇ ଗୋପୀ ଗୋପ ଗୋରୁ ଧନ ସର୍ବ ଆବରି ମୋର ମନ। ଯାର ମାୟାରେ ଏହି ମତି ସେ ହରି ମତେ କରୁ ଗତି। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ କୃଷ୍ଣେ କରି କୋଳ ନମଇ ଦଶ ଦିଗପାଳ। ଜୟ ଚଣ୍ଡିକା ଗୋମଙ୍ଗଳା ରୋଖମ ଏକ ଇରବଳା। ଗଜବଦନ କ୍ଷେତ୍ରପାଳେ ପୁତ୍ର ମରଖ ସର୍ବକାଳେ। ନମଇ ଗୋବିନ୍ଦର ପାଏ ହୃଷ୍ଟ ଖଣ୍ଡିବେ ମତ ନଏ। ଏମନ୍ତ ବୋଲି କୃଷ୍ଣେ ଘେନି ଘରେ ମିଳିଲା ନନ୍ଦରାଣୀ। ଗୋରଜ କୃଷ୍ଣ ଦେହେ ବଳି ଅନେକ କଲା ନିଉଛାଳି। ପୁତ୍ରକୁ କରାଇ ସ୍ନାନ ବ୍ରାହ୍ମଣେ ଦେଲା ମିଷ୍ଟ ଅନ୍ନ। ସ୍ତନ ପିଆଇ କୋଳେ ଧରି ନିଦ୍ରା କରାଇଲା ମୁରାରି। ବୋଲେ ପରୀକ୍ଷ ସୁକ ଚାହିଁ ତୁମ୍ଭରେ ନିସ୍ତରିଲି ମୁହିଁ। ନନ୍ଦ ଯଶୋଦାଙ୍କର ତପ ଭମୁନି କହିବା ସ୍ୱରୂପ। ଯାହାର ନାମ ହୃଦେ ଘେନି ସଂସାରୁ ତରି ଯାନ୍ତି ମୁନି। ତପେ ବିଧାତା ଯାକୁ ଧ୍ୟାଇ ଯା ନାମ ଶଙ୍କର ଜପଇ।
ଦେବେ ନ ଜାଣନ୍ତି ଯାହାକୁ ସେ କେହ୍ନେ ପ୍ରାପତ ନନ୍ଦକୁ। ଯଶୋଦା କଲା କେଡ଼େ ଭାଗ୍ୟ ତାହାର କୋଳେ ପଦ୍ମନାଭ। ଗର୍ଭରେ ଧରି 10 ମାସ ଦେବକୀ ହୋଇଲା ନିରାଶ। କୃଷ୍ଣର ଏତେ ବଡ଼ ମାୟା ଏହାରେ କଲେ ଏଡ଼େ ଦୟା। କହିବା ମତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି କୃଷ୍ଣ ଚରିତ ମନେ ଗୁଣି। ଶୁଣ ରାଜନ କୃଷ୍ଣ କଥା ସୃଷ୍ଟିର ଆଦ୍ୟ କାଳେ ଦାତା। ଅଷ୍ଟବସୁଙ୍କୁ ଜାତ କଲା ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର। ପତ୍ନୀଙ୍କ ନାମ ତାର ଧରା ସମ ନୁହଁଇ ଅପସରା। ପୁତ୍ର ବଧୂଙ୍କୁ ରାଇ ଧୀର ଆଦେଶ ଦେଲେ ବେଦବର। ବେଦ ପ୍ରମାଣେ ସୃଷ୍ଟି କର ସଂସାର ହୋଇବ ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର ମଧୁରେ କହନ୍ତି ଉତ୍ତର। ବୋଲନ୍ତି ଶିରେ କର ଦେଇ ଭୋତା ତ ଏଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ଅପ୍ରମାଦେ ଭକତି ହେଉ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ ଭତା ତ ହୋଇବା ପ୍ରସନ୍ନ। ସନ୍ତୋଷେ ବୋଲେ ପ୍ରଜାପତି ଗୋବିନ୍ଦେ ହେଉ ତୁମ୍ଭମତି। ହରିଙ୍କି ଧାଇ ତପ କରି ଶୀତ ବରଷା ଅପହରି। ସୂର୍ଯ୍ୟ ତେଜକୁ ନାହିଁ ଭୟେ ତପ କରନ୍ତି କୃଷ୍ଣ ଲୟେ। ତାହା ଜାଣିଲେ ନାରାୟଣ ବ୍ରାହ୍ମଣ ରୂପେ ପରସନ। କୃଷ୍ଣ ଆରାଧି ତପ କରି ପୁତ୍ରମ ହୋଇବେ ମୁରାରି। ଏ ଆଉଆନ କାର୍ଯ୍ୟ ନାହିଁ ତୁମ୍ଭ ଚରଣେ କହିଲହିଁ। ଶୁଣି ହସିଲେ ଭାବଗ୍ରାହୀ କହନ୍ତି ଦୁହିଁକି ଅନାଇ। ଗୋପରେ ହୁଅ ଯାଇ ଜାତ ତୁମ୍ଭେ ଯେ ହୋଇବ ମହତ। ଦ୍ୱାପର ଯୁଗେ ଭାରାନାସେ ଜନ୍ମ ହୋଇବେ ପୀତବାସେ। ଦେବକୀ ଗର୍ଭେ ହୋଇଜାତ କୃଷ୍ଣ ହୋଇବେ ତୁମ୍ଭ ସୁତ। ପୁତ୍ର ବୋଲାଇବେ ତୁମ୍ଭର ଅସୁର କରିବେ ସଂହାର। 11 ବର୍ଷର ତ ଘରେ ବଞ୍ଚିବେ ପୁତ୍ର ସ୍ନେହ ବରେ। ଗୋପରେ କରିହୀଣ ବିହାର ବିଜେ କରିବେ ମଧୁପୁର। ନିଜ ସ୍ୱରୂପ ଧରି ହରି ତାହାଙ୍କ ଆଶା ପୂର୍ଣ୍ଣ କରି। ଏତେକ କହି ନାରାୟଣ ତକ୍ଷଣେ ହେଲେ ଅନ୍ତର୍ଧାନ। କୃଷ୍ଣ ଆଦେଶ ଘେନି ଶିରେ ଜନ୍ମ ହୋଇଲେ ଗୋପପୁରେ। କୃଷ୍ଣଙ୍କୁ ତପ ବଳେ ପାଇଁ ପାଳନ୍ତି ପିତା ମାତା ହୋଇ। ଶୁଣ ସୁଜନେ କୃଷ୍ଣବାଣୀ ନିର୍ମଳ ହୁଅ ମନେ ଗୁଣି। ପୁରାଣ ଗୀତ ବନ୍ଧେ କଲି ରାମକୃଷ୍ଣଙ୍କ ବାଲ ଖେଳି। ଏତକୁ ହୁଅ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ परमहंस्यां संहितायां दशमस्कन्धे पूर्वार्धे नन्दवसुदेवसंगमो नाम नवमोऽध्याय। बंधुगण आशा करे भिडियोटी आपण मानकु भल लागिथिबो। भल लागिथिले भिडियोटी को लाइक एवं शेयर करंतु एवं एमिति नुआ नुआ भागवतर नूतन अध्याय देखिबा पई चैनल टी को सब्सक्राइब करि नियंतु। जय जगन्नाथ।